ବନ୍ଧୁ ଦେଖନ୍ତୁ, ଇଏ ହେଉଛି ଗୋଟିଏ ଅତି ସୌନ୍ଦର୍ଯ୍ୟ ମନୋରମ ଦୃଶ୍ୟ, ଅତି ଏକ ଝରଝର ନାଦରେ ବହିଯାଉଥିବା ଝରଣାର ଦୃଶ୍ୟ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଉଁ ଜାଗାକୁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, ଇଏ କୌଣସି ଅପରୂପ ମନୋରମା ସୌନ୍ଦର୍ଯ୍ୟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉନୁ। କାହିଁକି ନା ଏବେ ମୁଁ କ୍ୟାମେରା ପର୍ସନ୍ଙ୍କୁ ଅନୁରୋଧ କରିବି, ଟିକିଏ ଦେଖେଇବେ ଏ ଦୃଶ୍ୟକୁ, ଯେ ଇଏ ଦେଖନ୍ତୁ ଯେ ରାସ୍ତା ସେଇ ଝରଣା ତଡ଼େ ତଡ଼େ ଯାଇଛି ଏକ ରାସ୍ତା, ଏବଂ ଇଏ ଯେଉଁ ରାସ୍ତା, ଇଏ ହେଉଛି ଆମର ଗଜପତି ଜିଲ୍ଲା ଆରୌଦିଗିରି ବ୍ଲକର ରାମଗିରି ଠାରୁ ବଡ଼ ଗାଁକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କର ଦୃଶ୍ୟ। ତେଣୁ ଆମେ ଆପଣଙ୍କୁ ଏହି ଦୃଶ୍ୟ ଦେଖାଇବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଏଠାରେ କେନ୍ଦ୍ର ସରକାର ରାମଗିରି ଠାରୁ ବଡ଼ ଗାଁକୁ ସଂଯୋଗ କରିବା ପାଇଁ ଏଠାରେ ପ୍ରାୟ ପାଖାପାଖି 11 କିଲୋମିଟର ରାସ୍ତା କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରିଥିଲେ ଆଜକୁ 2016 ମସିହାରେ। କିନ୍ତୁ ଦୀର୍ଘ 5 ବର୍ଷରୁ 7 ବର୍ଷ ଯାଇନି, ନା ଏ ରାସ୍ତାର କୌଣସି ମରାମତି ହୋଇପାରୁଛି, ନା ଏ ରାସ୍ତାର କୌଣସି ରକ୍ଷଣାବେକ୍ଷଣ ହୋଇପାରୁଛି। ଏ ଯେଉଁ ରାସ୍ତା ଆପଣଙ୍କର ଯେ ମୌନ ଜନତା ପାଲଟିଛି, ଆପଣମାନେ ଏଠାରେ ଯେଉଁ ଯିବା ଆସିବା କରୁଛନ୍ତି, ଆପଣଙ୍କୁ କିଭଳି ଲାଗୁଛି, ଏବଂ ଆପଣ ଯେ ରାସ୍ତା ମରାମତି ପାଇଁ ଆପଣମାନେ କେବେ କାହାକୁ ଜଣେଇଛନ୍ତି ନା ଜଣେଇନାହାନ୍ତି? ଆଜ୍ଞା ଆଜ୍ଞା, ଏ ଆମର ଯେଉଁ ରାମଗିରି ଟୁ ବଡ଼ଗାଁ ଯେଉଁ ହୋଇଥିବା ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ କେନ୍ଦ୍ର ସରକାର ଦେଲେ ମଧ୍ୟ, ଆମର ଓଡ଼ିଶା ସରକାର ଯେ ପ୍ରକାର ଯେଉଁ ଅଛି ପ୍ରଶାସନ, ଯେଉଁ ଆମର ମହନା ଏକ ଜୁନ୍ ପାଖରେ ଆମେ ପ୍ରାୟ 8-10 ଥର ପର୍ଯ୍ୟନ୍ତ ଯାଇକରି ଆମେ ଦରଖାସ୍ତ ଦେଲୁ, କି କଲେକ୍ଟର ଗ୍ରିଭେନ୍ସରେ ବି ଦେଲୁ, ତଥାପି ଆମର ତିତିଲି 2018 ସାଲରେ ଯେଉଁ ନଷ୍ଟ ହୋଇଯାଇଛି ଆମର ଯେଉଁ ରାସ୍ତାଟି, ସେ ରାସ୍ତାଟି କୌଣସି ପ୍ରକାର ଗୋଟେ ମରାମତି ପାଇଁ ଦେହ ବୋଲି କହିଲେ ମୁଁ ତଥାପି ଆଜି ପର୍ଯ୍ୟନ୍ତ ଆମର ଭୁଆଁ ବୁଲାଉଛନ୍ତି ସିନା, ଏ ରାସ୍ତାଟି କୌଣସି ପ୍ରକାର ପ୍ରଶାସନ କିମ୍ବା ସରକାର କୌଣସି ପ୍ରକାର ଦେଖା ନାହିଁ, କି ଆମକୁ ଆଉ ଦୁର୍ଗମ ଅଞ୍ଚଳକୁ ମଧ୍ୟ ଆମର କୌଣସି ପ୍ରକାର ଗୋଟେ ଆମର ଆପତ୍ତି ଅଭିଯୋଗ ମଧ୍ୟ ସମ୍ପୂର୍ଣ୍ଣ କରିପାରୁନାହାନ୍ତି। ତେଣୁ ଆମେ ଆଗାମୀ ଯୋଜନାରେ ଯେଉଁଟାକି 2024ରେ ଯେଉଁ MPML ଯେଉଁ ଇଲେକ୍ସନ୍ ଅଛି, ଏ ଯେଉଁ ରାସ୍ତାରେ ଯଦି ସମ୍ପୂର୍ଣ୍ଣ ଅତି ଜରୁରୀ ମୁଖ୍ୟ ରାସ୍ତାକୁ ଯଦି ସମ୍ପୂର୍ଣ୍ଣ ନ କରିବେ, ତାହେଲେ ଆମେ 2024ରେ ଆମେ ଭୋଟ୍ ବର୍ଜନ କରିବୁ ସମସ୍ତଙ୍କୁ। ଆମର ଯେଉଁ ବଡ଼ଗାଁ ଆମର ଯେଉଁ 700 କି 800 ଯେଉଁ ଭୋଟର୍ସ ଅଛି, ଆମେ ଭୋଟ୍ ବର୍ଜନ କରିବୁ। ଇଏ ଆଉ କ'ଣ କହିବି ସାର୍, ଇଏ ତ ଲାଜର ବିଷୟ। ଯେହେତୁ ଆମେ ବିଭିନ୍ନ ପ୍ରକାର ଏକ୍ଜୁନ୍ ପାଖରେ ଯାଇଥିଲୁ, RD ମ୍ୟାଡ଼ାମ୍ ପାଖରେ ଗୁହାରି କରୁଥିଲୁ, ଇଏରେ କଲେକ୍ଟର ଯେତେ ରିଭ୍ୟୁ ମିଟିଂ କରୁଛନ୍ତି, ଗ୍ରିଭେନ୍ସ କରୁଛନ୍ତି, ଆଉ ଜିଲ୍ଲାପାଳ ଯେଉଁ ଯେତେବେଳେ ମିଟିଂ କରୁଥିଲେ ଆମର ଗଜପତି ଜିଲ୍ଲାରେ, ମୁଁ ବହୁତର ଚିଠି ଦେଇଛି, ମୁଁ ନିଜେ ହିଁ ଦେଇଛି ପାଖାପାଖି ଏକ୍ଜୁନ୍ ଆଉ RD ମ୍ୟାଡ଼ାମ୍କୁ, SDU ସାର୍କୁ ପାଖାପାଖି 20-25 ଥର ଖଣ୍ଡେ ତାଙ୍କ ପାଖରେ ମୁଁ ଦାହିଁଛି, ଯେ ମ୍ୟାଡ଼ାମ୍ କହୁଛନ୍ତି ମୁଁ ଆଜି ଆପ୍ରୁଭାଲ୍ କରିଦେଇଦେବି, ଏକ୍ଜୁନ୍ କହୁଛନ୍ତି ମୁଁ କାଲି ମାଗିବି, ଏମିତି କହି କହି ପାଖାପାଖି କି 15-20 ଥର ଆମକୁ କେବଳ ମିଛ କଥା ମୁଁ କହିଲେଣି, ଯେ ସରକାର କେବେ ବି ଗୋଟେ ସେଣ୍ଟ୍ରାଲ ସରକାର କେବେ ବି ଯେ କାମ କରିବା ପାଇଁ କେବେ ସେ ମ୍ୟୁଚୁଆଲ କାମ କରିବା ପାଇଁ ସେ କେବେ ଚାନ୍ସ ଦେଇନାହାନ୍ତି। ଏ ଯେଉଁ ଓଡ଼ିଶା ସରକାର ଏଇ ଯେଉଁ ଏକ୍ଜୁନ୍ SC ଏମାନେ ବିଭିନ୍ନ କଣ୍ଟ୍ରାକ୍ଟ ଧରିକିରି ଏ ଯେଉଁ ଜାଲ କିଣୁଛନ୍ତି, ମାନେ କିଛି ଅଳ୍ପ ପରିମାଣ କାମ କରିକିରି ଆଉ ଯେଉଁ ଲାଭଦାୟକ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାପରେ ପୁଣି ଆମର ଯେଉଁ ଆଦିବାସୀ ଅଞ୍ଚଳ ବୋଲି ଆମକୁ ବେଶୀ ମ୍ୟୁଚୁଆଲ କଥା କରୁଛନ୍ତି। ଯେହେତୁ ଯେଉଁ ପର୍ଯ୍ୟନ୍ତ ଏ ରାସ୍ତା ଆମକୁ ଠିକ୍ ଭାବରେ ଯଦି କାର୍ଯ୍ୟକାରୀ କରିନାହାନ୍ତି, 2024 ସୁଦ୍ଧା ଆମେ କୌଣସି ଭୋଟ MP ବୋଲ MLA ବୋଲ ଆମେ କୌଣସି ଭୋଟ ଦେବୁ ନାହିଁ। ଆମେ ଚାହୁଁଛୁ ଅତି ଶୀଘ୍ର ରାସ୍ତାଟିକୁ ହେବାକୁ ଦରକାର। ଏଠି ବିଭିନ୍ନ ପ୍ରକାର ମନ୍ତ୍ରୀ, ବିଭିନ୍ନ ପ୍ରକାର ନେତା ହେଲେ ଆମେ କାହାକୁ କାତିରି କରିପାରେ ନାହିଁ। ଆମେ ଚାହୁଁଛୁ ଏ ବାବଦରେ ଆପଣ ଜିଲ୍ଲାରେ କାହାକୁ ଅଭିଯୋଗ କରୁଛନ୍ତି କେବେ? ହଁ ଆମେ କରୁଛୁ ଆଜ୍ଞା, ଏଇଟା ମିଛ କଥା କହୁନାହାନ୍ତି, ଆପଣ ବହୁତର କରିଛନ୍ତୁ। ଆମେ ଯେତେବେଳେ ଗ୍ରିଭେନ୍ସ ହେଇଛି, କଲେକ୍ଟର ହେଇଛି, ଆମେ ବାରମ୍ବାର ଆମେ ଦରଖାସ୍ତ ଦେଇଛୁ, ରସିଦ ଦେବା କଥା କେବଳ ତ କ'ଣ, ଏଇ ଯେଉଁ ମ୍ୟୁଚୁଆଲ କଥା, ଯେହେତୁ ଗ୍ରିଭେନ୍ସ ହେଉଛି ଏ କେବଳ ଆଦିବାସୀ ଲୋକଙ୍କ କେବଳ ମ୍ୟୁଚୁଆଲ ବଣ୍ଡିଆ କଥା, ଏଇଟା ଏଇଟା କାର୍ଯ୍ୟକାରୀ କେବେ କରିବା କଥା ନାହିଁ। ଏଇଟା ଆମେ ତାହେଲେ ଯାହା ଶୁଣିପାରୁଥିଲେ ଯେ ଲୋକଙ୍କର ବଡ଼ ଅଭିଯୋଗ ଯେ ଏଠାରେ ଏତେ ବଡ଼ ସମସ୍ୟା ଥିଲେ ମଧ୍ୟ ଲୋକେ ତ ବାରମ୍ବାର ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଜଣାଉଛନ୍ତି, କିନ୍ତୁ ସେମାନେ ଯେମିତି ଏମାନଙ୍କର ଅଭିଯୋଗକୁ କୌଣସି ପ୍ରକାର ଦୃଷ୍ଟିପାତ କରୁନଥିବା ସେମାନେ ଅଭିଯୋଗ କରୁଛନ୍ତି। ତେବେ ଖବର ପ୍ରସାରଣ ପରେ ଜିଲ୍ଲାପାଳ ମହୋଦୟଙ୍କ ଏ ରାସ୍ତା ପ୍ରତି ଦୃଷ୍ଟି ପଡ଼ିବ କି ନା, ଏ ଯେଉଁ ଆମର ରାସ୍ତା ବିଭାଗର ଯେଉଁ ବଡ଼ ବଡ଼ ନେତା ମନ୍ତ୍ରୀ ଅଛନ୍ତି ସେମାନଙ୍କର ଦୃଷ୍ଟି ପଡ଼ିବ କି, ତାହେଲେ ଏ ରାସ୍ତାର ସମସ୍ୟାର ସମାଧାନ ହୋଇପାରିବ? ଗଜପତି ମୋହନାରୁ ଶ୍ରୀହରି ପ୍ରଧାନ, ଅର୍ଗସ୍ ନ୍ୟୁଜ୍।